ଭାରତୀୟ ଗୁପ୍ତ ସୂଚନା ସଂସ୍ଥା ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୁଆଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁପ୍ତ ସୂଚନା ସଂସ୍ଥା ତରଫରୁ କନିଷ୍ଠ ଗୁପ୍ତ ସୂଚନା ଅଧିକାରୀ ପଦବୀରେ 797ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସରଙ୍କିତ ରହିଛି 325ଟି, ଅର୍ଥନୈତିକ ଦୁର୍ବଳ ବର୍ଗ ପାଇଁ 79ଟି, ଅନ୍ୟ ପଛୁଆ ବର୍ଗ ପାଇଁ 215ଟି, ଅନୁସୂଚିତ ଜାତି ପାଇଁ 119ଟି ଓ ଅନୁସୂଚିତ ଜନଜାତି ପାଇଁ 68ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଶିକ୍ଷାର ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଡିପ୍ଲୋମା କିମ୍ବା ଡିଗ୍ରୀ ହାସଲ କରିତେ ଆବଶ୍ୟକ। ବୟସସୀମା ରହିଛି 18-37 ବର୍ଷ, ଅନ୍ୟ ପଛୁଆବର୍ଗ ପାଇଁ 3 ବର୍ଷ, ଅନୁସୂଚିତ ଜାତି ଓ ଜନଜାତି ପାଇଁ 5 ବର୍ଷ ଓ ଭିନ୍ନକ୍ଷମ ପାଇଁ 10 ବର୍ଷ ବୟସସୀମା କୋହଳ କରାଯିବ। ନିବେଦନ ଶୁଳ୍କ ନିବେଦନ ଶୁଳ୍କ ରହିଛି 5 ଟଙ୍କା। ଆବେଦନ ପ୍ରକ୍ରିୟା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 23 ଜୁନ୍ 2023। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।